ହତାଶ କରନି ଆମ ଜନସାଧାରଣ, ଫୁଟାଣି ମାରନି, ବାହାପିଆ କଥା କୁହନି। ସେ ସପ୍ଲାଏ ମିନିଷ୍ଟର କୁହ ବାହାପିଆ କଥା ନ କହୁ, ଅଲଗା ବାଟ ଦେଇ ଆଳୁ ଆଣିଦେ। ତମେ ବି ଚେଷ୍ଟା କଲ ମନ୍ତ୍ରୀ ମହୋଦୟ, ଆଳୁ ଆସିଲା, ଯୋଉ 50 ସେଇ 50, ବଞ୍ଚିବୁ କେମିତି ଆମେ? ଏ ଚିକିଣି ଭାଷଣ ବନ୍ଦ କର, ଏ ବେହିଆ ଭାଷଣ ବନ୍ଦ କର, ବାହାପିଆ ଭାଷଣ ବନ୍ଦ କର, ମିଛ ଭାଷଣ ବନ୍ଦ କର। ମୋହନ ବାବୁ ରାଷ୍ଟ୍ରପତି ଚାଲିଗଲା ପରେ କେବଳ ଗୋଟେ ଦରଦାମ ଉପରେ ଆପଣ ମିଟିଂ ଡାକନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ, ମୋର ଅନୁରୋଧ। ହତାଶ କରନି ଆମ ଜନସାଧାରଣ, ଫୁଟାଣି ମାରନି, ବାହାପିଆ କଥା କୁହନି। ସେ ସପ୍ଲାଏ ମିନିଷ୍ଟର କୁହ ବାହାପିଆ କଥା ନ କହୁ। ଆଳୁ ଏପର୍ଯ୍ୟନ୍ତ ଆମେ ଚାପ ପକେଇଲୁ, ବ୍ୟବସାୟୀ ମାନେ ଚାପ ପକେଇଲେ, ଅଲଗା ବାଟ ଦେଇ ଆଳୁ ଆଣିଦେ। ତମେ ବି ଚେଷ୍ଟା କଲ ମନ୍ତ୍ରୀ ମହୋଦୟ, ଆଳୁ ଆସିଲା, ଯୋଉ 50 ସେଇ 50। ଆଜି ପିଆଜ 70, 30ରେ କିଏ ଆସିଲ ଦେଲ? 5 ଟ୍ରକ୍ ଆଳୁ ଦରକାର, ଗରିବ ଲୋକଙ୍କୁ ବାଣ୍ଟିବୁ ଆମେ। ଏଇ ନା ହାଟରୁ ଆଉଛି ମନେ ବୁଝାବୁଝି କରିକି, ବାଇଗଣ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ସାରୁ 100, ଦେଶୀ ଆଳୁ 100। ଆ ବଞ୍ଚିବୁ କି? ପିଆଜ 70, ଆଳୁ 50। ଡାଲି ରେଟ୍ ବଢ଼େଇଲ, ତେଲ ରେଟ୍ ବଢ଼େଇଲ, ଘିଅ ରେଟ୍ ବଢ଼େଇଲ, ମସଲା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, ବଞ୍ଚିବୁ କେମିତି ଆମେ? ଏ ଚିକିଣି ଭାଷଣ ବନ୍ଦ କର, ଏ ବେହିଆ ଭାଷଣ ବନ୍ଦ କର, ବାହାପିଆ ଭାଷଣ ବନ୍ଦ କର, ମିଛ ଭାଷଣ ବନ୍ଦ କର। ନିଜେ ରାଷ୍ଟ୍ରପତି ଚାଲିଗଲା ପରେ ବ୍ୟସ୍ତ ଅଛନ୍ତି ଆପଣ, ଡିଜି ସମ୍ମିଳନୀ ରହିଲା, ଇଏ ରହିଲା। ଯାହା ହଉ ଓଡ଼ିଶାର ପୋଲିସ ଭାଇମାନଙ୍କୁ ଧନ୍ୟବାଦ, ଡିଜି ଟୁ ପିଏଲ୍ ପର୍ଯ୍ୟନ୍ତ, କିରାନ ପର୍ଯ୍ୟନ୍ତ, ହୋମଗାର୍ଡ ପର୍ଯ୍ୟନ୍ତ, ସିପାହୀ ପର୍ଯ୍ୟନ୍ତ, ଇନ୍ସପେକ୍ଟର, ଡିସିପି, ଏସିପି, ସବୁ ସବ୍ ଇନ୍ସପେକ୍ଟର, ହାବିଲଦାର, ଧନ୍ୟବାଦ। ସୁନ୍ଦର ଭାବେ ଡିଜି ସମ୍ମିଳନୀ ହେଲା, ରାଷ୍ଟ୍ରପତି କାଲି ଆସିଥିଲେ, ଭଲ ଭାବେ ହେଲା, ଆଜି ଯାଇଛନ୍ତି ପୁରୀ, ଚାଲିଛି। ମୁଁ ଅନୁରୋଧ କରୁଛି ଏ ଦରଦାମ ଉପରେ ସ୍ୱତନ୍ତ୍ର ଗୋଟେ ମିଟିଂ ଡାକ, ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କର। ଆଳୁ ଆସିଲା, ବ୍ୟବସାୟୀମାନେ ଚେଷ୍ଟା କଲେ, ଆମେ ଚେଷ୍ଟା କଲୁ। ଆମେ ଯୋଉ କହିଲୁ ଯେ କଲିକତା ଯୋଉ ବସ୍ ଯାଉଛି ଏନ୍ଏଚ୍ରେ ମାଛ ଫାଛ ଜିନିଷ ପତ୍ର ସିଆଡ଼ୁ ଯୋଉ ଆସୁଛି ଆମେ ବନ୍ଦ କରିଦେବୁ। କାଲିଠୁ ଆଳୁ ୱେଷ୍ଟବେଙ୍ଗଲ ଛାଡ଼ିଲାଣି, କାରଣ ସିଏ ଦେଖିଲା ଯଦି ଏନ୍ଏଚ୍ ବନ୍ଦ ହେଇଯିବ ତାଙ୍କ ଠିପି ବନ୍ଦ ହେଇଯିବ, କଲିକତା ଲୋକଙ୍କର ଠିପି ବନ୍ଦ ହେଇଯିବ। ସବୁ ଯାଉଛି ଏପଟୁ, ସେଠୁ ସିନା ଆଳୁ ଆଉଛି, ଏଠୁ ଖାଦ୍ୟ ଗହମ ଚାଉଳ ମାଛ ମାଂସ ସବୁ ଯାଉଛି ସିଆଡ଼େ। ତେଣୁ ସେ ଖୋଲିଦେଲେଣି। ଆପଣ ତୁରନ୍ତ ରିଭ୍ୟୁ ମିଟିଂ କରି ପିଆଜ ରେଟ୍ କମିବ, ଆଳୁ ରେଟ୍ କମିବ, ପରିବା ରେଟ୍ କମିବ, ଡାଲି ଚାଉଳ ମସଲା ରେଟ୍ କମିବ, ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି।